ବିଜେଇଏମ୍ ସ୍କୁଲ ପରିଚାଳକ ପ୍ରତାପ ଜେନାଙ୍କୁ ହତ୍ୟା ଧମକ ପ୍ରସଙ୍ଗ ଓଡ଼ିଶା ଅଭିଭାବକ ମହାସଂଘର ବରଗଡ଼ ଥାନାରେ ଏତଲା। ଗିରଫ କରିବାକୁ ଦାବି କରିବା ସହିତ ସ୍କୁଲର ଆର୍ଥିକ ଅନିୟମିତତାକୁ ଭିଜିଲାନ୍ସ ତଦନ୍ତ ଦାବି କରିଛି ସଂଘ। କରୋନା ମହାମାରୀକୁ ନେଇ ସ୍କୁଲ ଫି ଆଦାୟରେ ରିହାତି ସଂକ୍ରାନ୍ତରେ ନ୍ୟାୟାଳୟ ଓ ସରକାରଙ୍କ ନିର୍ଦ୍ଦେଶ ଆସିଛି। ନିକଟରେ ସରକାର 15% ରିହାତି ଦେବାକୁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଆଣିଛନ୍ତି। ବିଜେଇଏମ୍ ସ୍କୁଲ ଏହି ନିର୍ଦ୍ଦେଶକୁ ମାନିବ କ'ଣ? ଓଲଟା ଅମାନବୀୟ ଭାବରେ ଗତବର୍ଷ ଭଳି ଏ ବର୍ଷ ମଧ୍ୟ ସ୍କୁଲ ଫି ବୃଦ୍ଧି କରୁଛି। ଏହା ସହିତ 3 ମାସର ଫି ନ ଦେଲେ 1 ମାସର ଅତିରିକ୍ତ ଫି ଜୋରିମାନା ଆକାରରେ ଆଦାୟ କରୁଛି। ଏହି ସମସ୍ୟାକୁ ଦେଖି ସ୍କୁଲର କିଛି ଅଭିଭାବକଙ୍କୁ ନେଇ ଓଡ଼ିଶା ଅଭିଭାବକ ମହାସଂଘ ଉପାଧ୍ୟକ୍ଷ ତଥା ଉକ୍ତ ସ୍କୁଲର ଅଭିଭାବକ ସଂଘର ନେତା ରଞ୍ଜନ ଦାସ ନିଷ୍ପତ୍ତିର ପୁନଃ ବିଚାର କରି ସରକାର ଓ ନ୍ୟାୟାଳୟର ନିର୍ଦ୍ଦେଶରେ ଫି ଆଦାୟ କରିବାକୁ ଦାବି କରିଥିଲେ। ସ୍କୁଲ ପରିଚାଳକ ପ୍ରତାପ ଜେନା ସ୍ଥାନୀୟ କିଛି ସହଯୋଗୀ ଓ କିଛି ଅସାମାଜିକ ବ୍ୟକ୍ତିଙ୍କୁ ଲଗାଇ ଜୀବନରୁ ମାରିଦେବାକୁ ହତ୍ୟା ଧମକ ଦେଇଥିଲେ। ତେଣୁ ବାଧ୍ୟ ହୋଇ ଓଡ଼ିଶା ଅଭିଭାବକ ମହାସଂଘର ଭୁବନେଶ୍ୱର ଜିଲ୍ଲା ଆବାହକ ଶଙ୍କର୍ଷଣ ସାମନ୍ତରାୟ, ସହ ଅଧ୍ୟକ୍ଷ ଭୂମହୋମ ପଟ୍ଟନାୟକ, ସ୍କୁଲ ସଭାପତି ଅସୁରଞ୍ଜନ ମହାନ୍ତି ପ୍ରମୁଖ ସ୍କୁଲ ପରିଚାଳକ ପ୍ରତାପ ଜେନାଙ୍କ ବିରୁଦ୍ଧରେ ବରଗଡ଼ ଥାନାରେ ଏତଲା ଦେଇଛନ୍ତି। ଏହାସହ ଆଗାମୀ ଦିନରେ ସ୍କୁଲର ସମସ୍ତ ଆର୍ଥିକ କାରବାର ଉପରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପାଇଁ ମହାସଂଘ ଯୋଜନା କରିଥିବା ପ୍ରକାଶ କରିଛନ୍ତି।